ଜୟ ଜଗନ୍ନାଥ ସ୍ୱାମୀ କି। ମୁଁ ସୁଦର୍ଶନ ପାତ୍ର ଆପଣମାନଙ୍କ ସମ୍ମୁଖକୁ ଆଜି ଏକ ନୂଆ ଭିଡ଼ିଓ ଆଣୁଛି, ଯାହା ଜଣେ ବୀର ପୁରୁଷଙ୍କ ଜୀବନୀ ବିଷୟରେ କବିତାଟି ଲେଖାଯାଇଛି। ଆପଣମାନେ ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ କବିତାଟି ଶୁଣୁଛି। ତୁମେ ଚାଲିଗଲ ଫେରାରାଇ ଯେ ପର କରିଣ ଆମକୁ, ତୁମ କଥା ଭାବି ଏ ଜାତି କାନ୍ଦୁଛି, ନୀତି ଝୁରୁଛି ତୁମକୁ। ବାଲେଶ୍ୱର ନୁହେଁ ଉତ୍କଳ ମାତାର, ତୁମେ ତ ଯୋଗ୍ୟ ସନ୍ତାନ। ଏ ମାଟି ମାର ଯୋଗ୍ୟ ପୁତ୍ର ତୁମେ, ତୁମେ ତ ଅମୂଲ୍ୟ ରତ୍ନ। ତୁମ ସ୍ୱାଭିମାନ ତୁମ ବଳିଦାନ, କେମିତି ଭୁଲିବ ଦେଶ। ଓଡ଼ିଆ ଜାତିର ଟେକକୁ ରଖିଛ, ତୁମେ ତ ବୀର ପୁରୁଷ। ଓଡ଼ିଆର ଆଶା ଆଧୁନିକ ଭାଷା, ତୁମେ ତ ଜନକ ତାର। ଗଳ୍ପ ଏକାଙ୍କିକା ପ୍ରବନ୍ଧ କବିତା, ସବୁ ତୁମ ଉପହାର। ଲଛମା ରେବତୀ ମାମୁଁ ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ଡାକ ମୁନ୍ସି କଥା ପଢ଼ିଲେ ପାଠକେ, ହୃଦୟକୁ ଲାଗେ କଷ୍ଟ। କେତେ ଉପନ୍ୟାସ କାବ୍ୟ କବିତା, ଓଡ଼ିଆରେ ଜନାଦୃତ। କବି ନୁହେଁ ତୁମେ ବ୍ୟାସ କବି ଭାବେ, ଉତ୍କଳରେ ପରିଚିତ। ଏହିପରି କେତେ ଅମୂଲ୍ୟ ସମ୍ଭାର, ତୁମେ ତ ଲେଖି ଯାଇଛ। ବଙ୍ଗଳା ଦାଉରୁ ଓଡ଼ିଆ ଭାଷାକୁ, ତୁମେ ତ ରକ୍ଷା କରିଛ। ତୁମରି ନାମରେ ଗଢ଼ି ଉଠିଅଛି କେତେ ସ୍କୁଲ କଲେଜ। ଅଧ୍ୟୟନ କରି କେତେ ଛାତ୍ରଛାତ୍ରୀ, ଆଜି ତ ଉକିଲ ଜଜ। ଓଡ଼ିଆର କଥା ଓଡ଼ିଆ ଅସ୍ମିତା ପାଇଁ ଥିଲା ତୁମ ଧ୍ୟାନ। ଓଡ଼ିଆ ମନରେ ଓଡ଼ିଆ ପ୍ରାଣରେ, ହୋଇଲ ତୁମେ ମହାନ। ଓଡ଼ିଆ ପୁଅର ସବୁରି ହୃଦୟେ, ତୁମେ ତ କରିଛ ବାସ। ନିବେଦନ କରେ ହେ ବୀର ପୁରୁଷ, ଆଉ ଥରେ ଫେରି ଆସ। ମଲ୍ଲିକାଶପୁର ଜନ୍ମ ମାଟି ତୁମ, ବାଲେଶ୍ୱର ଜିଲ୍ଲାର। ମା ନାମ ତୁଳସୀ, ପିତା ତ ଲକ୍ଷ୍ମଣ, ତୁମେ ତ ତାଙ୍କ କୁମର। ଓଡ଼ିଆ ଜାତିର ଓଡ଼ିଆ ଭାଷାର, ତୁମେ ପୂଜାରୀ ମହାନ। ଦିନ ସୁଦର୍ଶନ କରେ ନିବେଦନ, ଘେନ ଫକୀର ମୋହନ। ଘେନ ଫକୀର ମୋହନ, ଘେନ ଫକୀର ମୋହନ। ବନ୍ଦେ ଉତ୍କଳ ଜନନୀ କି। ଜୟ ଜଗନ୍ନାଥ ସ୍ୱାମୀ କି।